ମୁଁ ଏକ ସାଧାରଣ ମଣିଷ। ମିଛ ମରୀଚିକା ପଛରେ ସତ୍ୟର ଅନ୍ୱେଷଣ କରୁଥିବା ମଣିଷ। ନିତି ପ୍ରତିଦିନ ଜୀବନରେ ଧ୍ରୁବ ସତ୍ୟକୁ ସାମ୍ନା କରୁଥିବା ମଣିଷଟିଏ। ମୁଁ ଏକ ଅନ୍ୱେଷଣକାରୀ। ଖୋଜି ବୁଲେ ନିତି ସ୍ନେହ, ମମତା ଓ ପ୍ରୀତି। କିନ୍ତୁ ସଂଘର୍ଷମୟ ଜୀବନରେ ମିଳେ ଖାଲି ଲୋଭ, ମୋହ ଓ ଆସକ୍ତି। ଚାକିରି ଲୋଭ, ରୋଜଗାର ପନ୍ଥାର ଅନ୍ୱେଷଣ, ଘର୍ଷଣରୁ ହୀରା ପ୍ରାପ୍ତିର ସମ୍ଭାବନାରେ ମୋ ଦକ୍ଷତାର ବ୍ୟବହାର କରାଯାଏ। ତଥାପି ମିଳେନା ତୃପ୍ତି। ସ୍ୱର୍ଣ୍ଣର ଶୁଦ୍ଧତା ମିଳେ ଅଗ୍ନିରେ ପଡ଼ିଲେ। ଅଗ୍ନିର ଶୁଦ୍ଧତାରେ ଚିକ୍ ଚିକ୍ କରେ। କିନ୍ତୁ ଜଳି ଜଳି କେତେ ବା ଜଳିବ, ଯଦି ଇନ୍ଧନ ନ ମିଳିବ? ହଁ, ଇନ୍ଧନ କହିଲେ ଆଖି ଫେରିଯାଏ, ପୁଣି ଫେରିଯାଏ ସେଇ ଆଈମା ଗପ ପେଡ଼ିକୁ, ମା' କୋଳେ ମୁଣ୍ଡ ରଖି ଶୁଣିଥିବା କାହାଣୀକୁ, ପଡ଼ିଶା ଘରକୁ, ବାହ୍ୟ ପରିବେଶକୁ, ଯେଉଁଠି ଖୋଜିବାକୁ ପଡ଼େନି ସ୍ନେହ, ମମତା, ଆତ୍ମୀୟତା, ପ୍ରୀତିକୁ। ଆଜି ବି ଖୋଜି ବୁଲେ, ଆଜି ବି ଅନ୍ୱେଷଣ କରେ ସେଇ ଗାଁ କୃଷକର ନିଃସ୍ୱାର୍ଥପରତାକୁ, କୋଳରେ ବସେଇ ଅକ୍ଷର ଶିଖେଇଥିବା ଶିକ୍ଷକଙ୍କୁ। ଆଜି ବି ଅନ୍ୱେଷଣ କରେ ସେଇ ଗାଁ ସରଳତାକୁ। ଆଜି ବି ଅନ୍ୱେଷଣ କରେ ସେଇ ଗାଁ ସରଳ।